ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଇଏ ହେଉଛି ଆମର ଶନିବାର ଦିନର ଭିଡ଼ିଓ। ତ ଅସୁବିଧା କାରଣରୁ ମୁଁ କରିପାରିନଥିଲି। ତ ସକାଳୁ ଦେଖନ୍ତୁ, ଆମେ ପୂଜା କାର୍ଯ୍ୟ ଆରମ୍ଭ କଲୁ। ପୂଜା କାର୍ଯ୍ୟ ସରିଲା ପରେ ସକାଳୁ ଜଳଖିଆ ଆମର ଶାଗ ଭଜା ଓ ମୁଢ଼ି ହେଇଥିଲା। ତ ତାପରେ ଦେଖନ୍ତୁ, ଦିଅର ବାବୁ କେମିତି ଖାଇବାକୁ ବସିଛନ୍ତି। ତ ଦିଅର ବାବୁଙ୍କର ମିକ୍ସଚର ବିନା ଖାଦ୍ୟ ଚାଲୁନି। ତାପରେ ମୁଁ ବାହାରି ପଡ଼ିଲି ଅଦା ରସୁଣ ଛଡ଼ିବା ପାଇଁ, ତ ଦିନ ବେଳାର ରୋଷେଇ କରିବା ପାଇଁ। A few moments later. ତ ଦେଖନ୍ତୁ, ଅଦା ରସୁଣ ଛଡ଼ୁ ଛଡ଼ୁ ହଠାତ୍ ମୁଁ ଆସି ପହଞ୍ଚିଗଲି ଆମର ଦରିଆ କୂଳରେ। ତାପରେ ଦେଖନ୍ତୁ, କେମିତି ଭଉଣୀମାନେ ସବୁ ମାନେ ଝାଉଁ ପତ୍ର ଧରି ଚାଲିଛନ୍ତି। ତ ଦେଖନ୍ତୁ, ଭାଇମାନେ କେମିତି ଆମର ମାନେ ଚିଙ୍ଗୁଡ଼ି ଚାଷ ପାଇଁ ଦରିଆ ପାଖରେ ଝିଲ୍ ସବୁ ତିଆରି କରିଛନ୍ତି। ଦେଖନ୍ତୁ, ଏଠି ଯେଉଁ ଚିଙ୍ଗୁଡ଼ି ଚାଷ କରାଯାଏ, ଆପଣମାନେ ଖାଇଛନ୍ତି କି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ତାପରେ ଆସି ଆମେ ପହଞ୍ଚିଗଲେ ଏଇ ଦରିଆ କୂଳରେ। ମୁଁ ଆଗରେ ଆଗରେ ଚାଲିଥାଏ, ପଛେ ପଛେ ଛୁଆମାନେ ସବୁ ମାନେ ଜାଳ କାଠ ରୋଷେଇ ସରଞ୍ଜାମ ଧରି ଚାଲିଥାନ୍ତି। ଏଇ ଆମର ଦିଦି ହାଣ୍ଡିରେ ନେଇ ଚାଉଳ ପକେଇଲେ। ତ ଆମର ଭାତ ପାଇଁ ରେଡ଼ି ହେଇଗଲା ସବୁ। ବଡ଼ ଦିଦି ଆମର ହାଣ୍ଡିରେ ଚାଉଳ ପକାଉଛନ୍ତି, ଛୁଆମାନେ ସେଠି ସବୁ ମାନେ ଖେଳୁଛନ୍ତି ଆଉ ତା ସାଙ୍ଗେ ସାଙ୍ଗେ ନାଚ ମଧ୍ୟ କରୁଛନ୍ତି। ଆମର ମାଇକ୍ ବାଜୁଛି। ତ ଏଇଠି ଆମର ଦେଖନ୍ତୁ, ମୋ ଖୁଡ଼ି, ମୋ ଜେଜେମା ବସିକି ମାନେ କଥାବାର୍ତ୍ତା ହେଉଛନ୍ତି। ଏଠି ଆମର ସାଧା ହେଉଛି, ଆମର କ'ଣ କି ବୋଉ ପାଇଁ ଚିଲି କୋବି ହେଉଛି, ଏଠି ଆମ ପାଇଁ ହେଉଛି ଚିକେନ୍ ପକୋଡ଼ା ତିଆରି ହେଉଛି। ତାପରେ ଆମେ ସମସ୍ତେ ମିଶି ଏଇଠି ଚିକେନ୍ ପକୋଡ଼ା ଖାଇଲୁ। ମୁଁ ତାପରେ ହେଉଛି ଭାତ ଝାଉଁ ଗଛ ମୂଳରେ କି ଭାତ ଗଡ଼ୁଛି, ଦିଦି ସେପଟେ ମାଛ ପାଇଁ ରେଡ଼ି କରୁଛନ୍ତି। ତାପରେ ଆମର ଏଇଠି ମାଛ ଭଜା ରେଡ଼ି ହେଇଗଲା। ମୋର ଦିଅର ଆଉ ସ୍ୱାମୀ ଆସିନାହାନ୍ତି ବୋଲି ତାଙ୍କ ପାଇଁ ଫେର ପୁଣି ଗରମ ଗରମ ପକୋଡ଼ା ପାଇଁ ରେଡ଼ି କରାଯାଉଛି। ଏଇ ଭୋଜିରେ ଭାତ, ଚିକେନ୍, ମଟନ୍ ସବୁ ହେଇଥିଲା। ତାପରେ ଦେଖନ୍ତୁ, ଏଠି କେମିତି ଗଛ ସବୁ ହେଇଛି। ଏଇ ଦେଖନ୍ତୁ, ଦେଖନ୍ତୁ, ମୋର ଦିଅର, ସ୍ୱାମୀ ଓ ଭଣଜା ଆସି ପହଞ୍ଚିଗଲେ। ତାପରେ ମୋ ଦିଅର ଏଠି ଲୁଚି ଲୁଚି ପଛ କରି ଖାଇ ଦଉଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଆମର ଦରିଆ କୂଳର ଦୃଶ୍ୟ। ତ ଏହିପରି ଭାବରେ ଆମର ପିକନିକଟି ଶେଷ ହେଲା। ଯେହେତୁ ଆମର ପିକନିକଟି ମାନେ ଲେଟ୍ରେ ହେଲା, ସେଥିପାଇଁ ଆମେ ସବୁ ଭିଡ଼ିଓ କ୍ୟାପଚର କରିପାରିନାହୁଁ। ତ ଏବେ ଦେଖନ୍ତୁ, ଆମେ ବାହାରିଲୁ ଘରକୁ। ହେଇ ଦେଖନ୍ତୁ, ଦରିଆ ପାଖରେ କେମିତି ବାଲି ଗଦା ହୋଇଛି। ତ ଏଇ ବାଲିଗଦା ସବୁ ପାହାଡ଼ ଭଳିଆ ଦେଖାଯାଉଛି। ତ ଆପଣମାନେ ଯଦି କେବେ ଦେଖିଛନ୍ତି, କମେଣ୍ଟ କରିବେ। ଏ ହେଉଛି ଆମର ସବୁ ଦୃଶ୍ୟ। ଦେଖନ୍ତୁ, ଏ ହେଉଛି ଆମ ଗାଁର ଦୃଶ୍ୟ, ଯେହେତୁ ଆମ ଘରଟି ସମୁଦ୍ର ପାଖରେ। ତ ଆପଣମାନେ ସମସ୍ତେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। କେତେ କୋଟି କୋଟି କିସ।